ଜଗନ୍ନାଥ ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦେବେ, ନୋଟିଫିକେସନ୍ ଅନ୍ ରଖିଥାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ ବାରମ୍ବାର ରହୁଛି କି ସାର୍ ସବୁ କାମରେ ଆମର ନଜର ଲାଗିଯାଉଛି, ଯେକୌଣସି କାମ କଲେ ସେଥିରେ ଆମର ସକ୍ସେସଫୁଲ୍ ଆମେ ହେଉନାହୁଁ, ଏବଂ କ'ଣ କଲେ ନଜର କଟିବ। କାରଣ ଆଜିକା ସମୟରେ ଦେଖିବେ ବହୁତ ଲୋକଙ୍କର ଏହି ସମସ୍ୟା ହେଉଛି କି ଗୋଟେ କାମ କରୁଥିବେ କରୁଥିବେ ଏମିତି କିଛି ସମୟ ଆସିବ ଯଦ୍ୱାରା ସେ କାମ ଅଧା ରହିଯିବ ବା ସେ କାମ ସକ୍ସେସଫୁଲ୍ ହେବ ନାହିଁ। ତେଣୁ ନଜର ଗୋଟେ ଏମିତି ଜିନିଷ, ଗୋଟେ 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 ଲୋକଙ୍କର ବହୁତ ଭଲ ନଜର ଥାଏ ଯେଉଁଦ୍ୱାରା କି ଆପଣ ବହୁତ କିଛି ଭଲ ପାଇଥାନ୍ତି, କିନ୍ତୁ ଗୋଟେ ଗୋଟେ ଲୋକଙ୍କର ଏମିତି ଖରାପ ନଜର ଥାଏ ଯେଉଁଦ୍ୱାରା କି ଆପଣ ସବୁ କାମରେ ଆପଣ ବିଘ୍ନ ଘଟେ, ଏବଂ ସବୁବେଳେ ଘରେ ମଧ୍ୟ ଅଶାନ୍ତି ଅଭାବ ଏବଂ ଘରେ କଳି ଝଗଡ଼ା ମଧ୍ୟ ସମସ୍ୟା ହୋଇଥାଏ। ତେଣୁ ଏହିସବୁ ଉପାୟ ଗୁଡ଼ିକ ମଧ୍ୟ ଆଜି ଯେଉଁ କହିବି ଯେଉଁଗୁଡ଼ିକ କରନ୍ତୁ, ଦେଖିବେ ନଜର ଯଦି ଆପଣଙ୍କ ଘର ହଉ ବା ଆପଣଙ୍କର ଗଛ ହଉ ଗାଡ଼ି ହଉ ପ୍ରାୟ ଆପଣଙ୍କର ଜୀବନ ଯେଉଁ ଯେଉଁ ଜିନିଷ ଉପରେ ନଜର ଯଦି ଲାଗୁଥାଏ ତାହେଲେ ଏହି ଉପାୟ ଗୁଡ଼ିକ କରନ୍ତୁ, ଦେଖିବେ ନିଶ୍ଚିତ ନଜର ଗୁଡ଼ିକ କଟିଯିବ। ପ୍ରଥମେ ହେଉଛି ଘର, ଯେମିତି ଜାଣନ୍ତି ଆମେ ସମସ୍ତେ ଘରେ ରହୁ, ତେଣୁ ଘର ଉପରେ ଯଦି ଆପଣ ଗୋଟେ ସୁନ୍ଦର ଘର ବନେଇଛନ୍ତି, ଭଲ କଲର୍ ଦେଇଛନ୍ତି, ଭଲ ଭାବରେ ଘରଟିକୁ ସୁନ୍ଦର ଭାବରେ ତିଆରି କରିଛନ୍ତି, ପ୍ରାୟତଃ ଲୋକଙ୍କର ନଜର ଆପଣଙ୍କ ଘର ଉପରେ ବେଶୀ ପଡ଼ିଥାଏ। ଭଲ ନଜର ବି ପଡ଼ିଥାଏ, ଖରାପ ନଜର ପଡ଼ିଥାଏ, କିନ୍ତୁ ଭଲ ଅପେକ୍ଷା ଖରାପ ଜିନିଷଟି ଟିକେ ଆପଣଙ୍କୁ ବେଶୀ ପଡ଼ିଥାଏ। ତେଣୁ ଯଦି ଘର ଉପରେ ଆପଣଙ୍କର ନଜର କାହାରି ଖରାପ ନଜର ପଡ଼ୁଛି ତାହେଲେ ଆପଣ ଦରଜାରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ମନେ ରଖନ୍ତୁ ଆପଣଙ୍କ ଯେଉଁ ମୁଖ୍ୟ ଦ୍ୱାର ଅଛି ସେଇଟାରେ ସ୍ୱସ୍ତିକ ଚିହ୍ନ ମଧ୍ୟ ଆଙ୍କି ପାରିବେ, ସିନ୍ଦୁରରେ ମଧ୍ୟ ଆପଣ ଆଙ୍କି ପାରିବେ, ବା ସିନ୍ଦୁର ବା ଘିଅ ମିଶାଇକି ମଧ୍ୟ ଆପଣ ଗୋଟେ ସ୍ୱସ୍ତିକ ଚିହ୍ନ ବଡ଼ଟେ ଆପଣ ମୁଖ୍ୟ ଦ୍ୱାର ସାମ୍ନାରେ ମଧ୍ୟ ଆଙ୍କନ୍ତୁ, ଅଙ୍କନ କରନ୍ତୁ, ଦେଖିବେ ନିଶ୍ଚିତ ଖରାପ ନଜର ଆପଣ ଘର ପ୍ରତି ପଡ଼ିବ ନାହିଁ। ଏବଂ ଯଦି ତଥାପି ଯଦି ନଜର ହେଉଥାଏ ତାହେଲେ ଆମର ଜଗତର ନାଥ ଜଗନ୍ନାଥଙ୍କର ମହାପ୍ରସାଦ କୁଡ଼ୁଆ ଦୁଆର ମୁହଁରେ ଟାଙ୍ଗନ୍ତୁ। ଗୋଟେ ଛୋଟ କନାରେ ଆପଣ ମୁଖ୍ୟ ଦ୍ୱାରରେ ମଧ୍ୟ ମହାପ୍ରସାଦକୁ ମଧ୍ୟ କୁଡ଼ୁଆକୁ ମଧ୍ୟ ବାନ୍ଧି ଟାଙ୍ଗି ଦିଅନ୍ତୁ, ଦେଖିବେ ଘରର ନଜର ମଧ୍ୟ କେବେ ପଡ଼ିବ ନାହିଁ କି ଖରାପ ନଜର ଆପଣଙ୍କ ଘର ପ୍ରତି ହେବ ନାହିଁ। ଯଦି ନୂଆ ଗାଡ଼ି କିଣିଛନ୍ତି, ଯଦି ଚାହୁଁଛନ୍ତି ଆପଣଙ୍କ ଏ ଗାଡ଼ି ଉପରେ କାହାରି ନଜର ନ ଲାଗୁ ତାହେଲେ ମଧ୍ୟ ଆପଣ ଗାଡ଼ି ଉପରେ ମଧ୍ୟ ସ୍ୱସ୍ତିକ ଚିହ୍ନ ବା ସିନ୍ଦୁର ତ୍ରିଶୂଳ ଚିହ୍ନ ଅଙ୍କନ କରନ୍ତୁ। ଯଦି ଆପଣ ନୂଆ ଗାଡ଼ିଟେ କିଣିଛନ୍ତି, ସେ କାର୍ ହଉ ବାଇକ୍ ହଉ, ତେଣୁ ମୁଁ ଯେଉଁ ଗାଡ଼ିର ସାମ୍ନାରେ ଆପଣ ଗୋଟେ ସ୍ୱସ୍ତିକ କାଟିପାରିବେ ବା ଗୋଟେ ତ୍ରିଶୂଳ ମଧ୍ୟ କାଟିପାରିବେ ସିନ୍ଦୁରରେ। କାଗଜୀ ଲେମ୍ବୁ ସହିତ ସାତ ଗୋଟି ଲଙ୍କା ଏକତ୍ର ନେଇ ସୂତାରେ ଗନ୍ଥି କରି ଦୋକାନ ଆଗରେ ଟାଙ୍ଗିଦେଲେ ଦୋକାନ ଉପରେ କାହାରି ନଜର ଲାଗେ ନାହିଁ। ମଝିରେ ମଝିରେ ଯେମିତି ଆପଣମାନଙ୍କର ବହୁତ ହ୍ୱାଟ୍ସଅପ୍ ଥାଏ, ସାର୍ ଦୋକାନ ଭଲ ଭାବରେ ଚାଲୁନାହିଁ, ଭଲ ଚାଲୁଥିଲା ଏବେ ଚାଲୁନାହିଁ, କାରଣ ଏବେ ଖରାପ ନଜର ଦୋକାନରେ ଆପଣଙ୍କ ଉପରେ ପଡ଼ିସାରିଛି, ତେଣୁ ଦୋକାନ ଚାଲୁଥିବ ଚାଲୁଥିବ ବନ୍ଦ ହୋଇଯିବ। ତେଣୁ ଆପଣ କ'ଣ ଉପାୟ କରିବେ, ଯେକୌଣସି ଦିନ ଆପଣ ସାତ ଗୋଟି ଲଙ୍କା ମରିଚ ନେବେ ଏବଂ ଲେମ୍ବୁ ନେବେ, ସୂତାରେ ଗନ୍ଥି ହୋଇକି ଆପଣ ତାକୁ ଟାଙ୍ଗିଦେବେ ଦୋକାନ ମୁଖ୍ୟ ଦ୍ୱାର ସାମ୍ନାରେ, ଦେଖିବେ ନିଶ୍ଚିତ ମଧ୍ୟ ଆପଣ ବେନିଫିଟ୍ ମଧ୍ୟ ଆପଣଙ୍କୁ ମିଳିବ ଏବଂ ଦୋକାନରେ ମଧ୍ୟ ନଜର ପଡ଼ିବ ନାହିଁ। ଏବଂ କାଗଜୀ ଲେମ୍ବୁ ତିନୋଟି ମଧ୍ୟ ନେଇପାରିବେ। କଅଁଳ ପିଲା ଆଖିରେ କଜଳ ଲଗାଇଦେଲେ, ତାର କପାଳରେ ଓ ଗାଲରେ କଳା ଟିଏପାଟିଏ ଲଗାଇଦେଲେ ପିଲା ଉପରେ କାହାରି ନଜର ଲାଗେ ନାହିଁ। ଛୋଟ ଛୋଟ ଛୁଆମାନଙ୍କୁ ଶୀଘ୍ର ନଜର ଲାଗିଥାଏ, ତେଣୁ ଯଦି ଆପଣଙ୍କ ଘରେ ଛୋଟ ପିଲାଟିଏ ଅଛି, କଜଳ ବା ଯେମିତି କଳାରେ ଲଗାଉଥାନ୍ତି ତାକୁ, ତାହେଲେ ତା କପଡ଼ାରେ ଲଗାଇବେ, ଆଖି ସାଇଡ଼୍ରେ ମଧ୍ୟ ଲଗାଇ ପାରିବେ, ଏବଂ ଏହା ଯଦି ଆପଣ କରିବେ ଦେଖିବେ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ନଜର ମଧ୍ୟ ଲାଗେ ନାହିଁ। ଯଦି ଆପଣ ଗଛ ଲଗାଇଛନ୍ତି, ଭଲ ଭାବରେ ଫଳ ଫଳିଛି, ବହୁତ ବେଶୀ ଫଳ ଫଳିଛି, ଯଦି ଚାହୁଁଛନ୍ତି କାହାରି ଖରାପ ନଜର ଆପଣଙ୍କ ଫଳ ଗଛରେ ନ ପଡ଼ୁ ତାହେଲେ ମଧ୍ୟ
ଫଳ ଗଛରେ କଳା କପଡ଼ା ବା ପୁରୁଣା ଜୋତା ଟାଙ୍ଗି ଦିଅନ୍ତୁ। ଦେଖିବେ ସେ ଗଛ ଉପରେ କାହାରି ଖରାପ ନଜର ପଡ଼ିବ ନାହିଁ। ଯଦି ଆପଣ ନୂଆ ବସ୍ତ୍ର ବା ନୂଆ ପୋଷାକଟେ ପିନ୍ଧିଛନ୍ତି ସେଥିରୁ ମଧ୍ୟ ସୂତାଟିଏ ବାହାର କରି ଆପଣ ଜାଳି ଦିଅନ୍ତୁ। ଦେଖିବେ କାହାରି ନଜର ମଧ୍ୟ ପଡ଼ିବ ନାହିଁ। ଯଦି ଆପଣ ସୁନ୍ଦର ଡ୍ରେସ୍ଟେ ପିନ୍ଧିଛନ୍ତି ଭଲ ଆପଣ ଦେଖାଯାଉଛନ୍ତି, ଯଦି ଚାହୁଁଛନ୍ତି ବା ସୁନ୍ଦର ଶାଢ଼ୀଟିଏ ମଧ୍ୟ ବି ପିନ୍ଧିଛନ୍ତି, କାହାରି ନଜର ଯେମିତି ନ ଲାଗୁ ଆପଣ ଉପରେ, ତେଣୁ ଆପଣ ସେଥିରୁ ଗୋଟେ ସୂତାଟିଏ ବାହାର କରି ଜଳେଇ ଦିଅନ୍ତୁ, ନଜର ମଧ୍ୟ ପଡ଼ିବ ନାହିଁ। ଯଦି ଆପଣ ଖାଉଛନ୍ତି, ଖାଇବା ସମୟରେ ଯଦି କୌଣସି ଲୋକର ନଜର ଆପଣଙ୍କ ଉପରେ ପଡ଼େ କିମ୍ବା ଖରାପ ନଜର ଯଦି ପଡ଼େ, ତାହେଲେ ଆପଣଙ୍କୁ ପେଟ ଜନିତ ସମସ୍ୟା ହେବା ସହିତ ଦେହ ମଧ୍ୟ ଖରାପ ହେବ। ତେଣୁ ଯେଉଁ ଲୋକ ଆପଣଙ୍କ ସାମ୍ନାରେ ଛିଡ଼ା ହୋଇଛି ବା ଦେଖିଛି ଆପଣ ଖାଇବା ସମୟରେ, ସେ ଲୋକକୁ କିଛି ଖାଇବା ପାଇଁ ଦିଅନ୍ତୁ। ହୁଏତ ସେ ଜିନିଷ ଆପଣ ନ ଦେଇପାରନ୍ତି, କିନ୍ତୁ କିଛି ନା କିଛି ଜିନିଷ ତାଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଆପଣଙ୍କୁ ନଜର ଜନିତ ଦୃଷ୍ଟି ମଧ୍ୟ କଟିଯିବ କିମ୍ବା ଆପଣଙ୍କୁ କୌଣସି ପେଟ ଖରାପ ଜନିତ ସମସ୍ୟା ହେବ ନାହିଁ। ଏବଂ ତା ସହିତ ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ମନେ ରଖନ୍ତୁ ଆପଣଙ୍କର ସ୍ୱାମୀଙ୍କର ବାରମ୍ବାର ଦେହ ଖରାପ ହେଉଛି, ସ୍ତ୍ରୀର ବାରମ୍ବାର ଦେହ ଖରାପ ହେଉଛି, ଘରେ ସମସ୍ତଙ୍କର ଯଦି ବାରମ୍ବାର କାହାରି ଦେହ ଖରାପ ହେଉଛି, ତାହାକୁ ମଧ୍ୟ ଆପଣ ନଜର ଦୋଷ ମଧ୍ୟ ଲାଗିପାରେ। ତେଣୁ ଯେଉଁ ଲୋକର ବାରମ୍ବାର ଦେହ ଖରାପ ହେଉଛି ବା କୌଣସି କାମରେ ସେ ସକ୍ସେସଫୁଲ୍ ହେଉନାହିଁ, ସବୁ କାମରେ ବିଘ୍ନ ଘଟୁଛି, ତାହେଲେ ଆପଣ 7 ଗୋଟି ଲଙ୍କା ନେଇ ତା ମୁଣ୍ଡ ଚାରିପଟେ ବୁଲେଇ ଦେବେ ଏବଂ ରାଉଣ୍ଡ କରି ବୁଲେଇବେ, ଉଲ୍ଟା ବୁଲେଇବେ ନାହିଁ, ରାଉଣ୍ଡ କରି ବୁଲେଇବେ। 7 ଥର ବୁଲେଇଲା ପରେ ସେ ଲଙ୍କାକୁ ମଧ୍ୟ ଆପଣ ପୋଡ଼ି ଦିଅନ୍ତୁ, ଦେଖିବେ ନଜର ଦୋଷ ମଧ୍ୟ କଟିବ। ତା ସହିତ ମଧ୍ୟ ଯଦି ଆପଣଙ୍କର କୌଣସି ମାଆ ବା କୌଣସି ବୟସ୍କ ଲୋକ ଯଦି ବା ବାରମ୍ବାର ଦେହ ସେମାନଙ୍କୁ ଖରାପ ହେଉଛି, ତାହେଲେ ମଧ୍ୟ ବା ବହୁତ ଦିନ ହେଲାଣି ସେମାନେ ରୋଗରେ ପୀଡ଼ିତ ଅଛନ୍ତି, ଗୋଟିଏ ନଡ଼ିଆ ନେଇ ତାଙ୍କ ମୁଣ୍ଡ ଚାରିପଟେ ମଧ୍ୟ 7 ଥର ବୁଲେଇ ଦେବେ। ବୁଲେଇ ଦେଇ ସେଇ ନଡ଼ିଆଟିକୁ ନେଇ ଆପଣ ପାଣିରେ ଭସେଇ ଦେବେ ଏବଂ ପାଣିରେ ଭସେଇ ଦେଲା ପରେ ଯେତେବେଳେ ଘରକୁ ଆସିବେ ଆଉ ପଛକୁ ବୁଲିକି ଅନେଇବେ ନାହିଁ ଏବଂ ଦେଖିବେ ନିଶ୍ଚିତ ମଧ୍ୟ ସେ ଲୋକର ମଧ୍ୟ ଦେହ ମଧ୍ୟ ଭଲ ହେବା ଆରମ୍ଭ ହେବ। କିଛି ଦିନ ଭିତରେ ଦେଖିବେ ସେ ଲୋକ ମଧ୍ୟ ଭଲ ହେଇ ଆସିବ ଏବଂ ମେଡ଼ିସିନ ମଧ୍ୟ ତାଙ୍କୁ ଲାଗିବ। ତେଣୁ ନଜର ଦୋଷ ବହୁତ ଗୋଟେ ଖରାପ ଜିନିଷ, ପ୍ରାୟତଃ ବହୁତ ଲୋକ ଏହାକୁ ବିଶ୍ୱାସ କରନ୍ତି, ବହୁତ ଲୋକ ମଧ୍ୟ ବିଶ୍ୱାସ କରନ୍ତି ନାହିଁ। ତେଣୁ ବିଶ୍ୱାସ କରିବା ନ କରିବା ସେଇଟା ଆପଣ ଉପରେ ଡିପେଣ୍ଡ କରେ, କିନ୍ତୁ ନଜର ଗୋଟେ ଖରାପ ନଜର ମଧ୍ୟ ଦୃଷ୍ଟି ଥାଏ, ଯେଉଁଟା ପାଇଁ ମଧ୍ୟ ଆପଣଙ୍କର ବହୁତ ଉନ୍ନତି କରୁଥିବେ କିନ୍ତୁ ଦରକାର ପଡ଼ିଲେ ତଳକୁ ଅବନତି ହେବେ। ତେଣୁ ଯଦି ନଜର ଏସବୁ ସମସ୍ୟା ହେଉଛି, ଏହି ଉପାୟ ଗୁଡ଼ିକ କରନ୍ତୁ, ଦେଖିବେ ଆପଣଙ୍କୁ ବେନିଫିଟ୍ ମିଳିବ। ଏବଂ ଯଦି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣ ଭଲ ଲାଗୁଥାଏ, ଲାଇକ୍ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର୍ କରିବେ। ଧନ୍ୟବାଦ, ନମସ୍କାର।